ଯଦି ଆପଣ କିଛି ମହତ୍ତ୍ୱ କାର୍ଯ୍ୟ କରିବାକୁ ଯାଉଛନ୍ତି, ତେବେ ଧୈର୍ଯ୍ୟ ଓ ସହନ ଶକ୍ତି ନିହାତି ରହିଥିବା ଦରକାର। ସେତେ ପର୍ଯ୍ୟନ୍ତ ଆପଣଙ୍କୁ ସଂଘର୍ଷ କରିବାକୁ ପଡ଼ିଥାଏ, ଯେତେ ପର୍ଯ୍ୟନ୍ତ ଆପଣଙ୍କର ମହତ୍ତ୍ୱ କାର୍ଯ୍ୟକୁ ଲୋକ ବୁଝିବାକୁ ଗ୍ରହଣ ନ କରିଛନ୍ତି। ଯେମିତି ବି ହୀରା ପ୍ରଥମେ ପଥର ସହ ମିଶିଥାଏ, ତାକୁ ହୀରା କାରିଗର ତରାସି, ଘଷି ଏବଂ ପ୍ରୋସେସ୍ କରି ତାପରେ ତାକୁ ହୀରାର ରୂପ ଦେଇଥାନ୍ତି ଓ ସେ କୋହିନୂରର ନାମରେ ନାମିତ ହୋଇଥାଏ। ଦୋସ୍ତ, ଯେତେ ବଡ଼ ମହାନ କାର୍ଯ୍ୟ, ସେତେ ବଡ଼ ବଳିଦାନ ଓ ଧୈର୍ଯ୍ୟ ରଖିବାକୁ ପଡ଼ିଥାଏ, ଯାହାଫଳରେ ଆମେ ଆମ ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରିଥାଉ। ଆଖୁ ଅତ୍ୟନ୍ତ ମିଠା ହୋଇଥାଏ, କିନ୍ତୁ ଫଳ ଫଳି ନଥାଏ ସେଥିରେ। ଚନ୍ଦନ ଅତ୍ୟନ୍ତ ସୁଗନ୍ଧିତ ହୋଇଥାଏ, କିନ୍ତୁ ଫୁଲ କେବେ ଫୁଟି ନଥାଏ ସେଥିରେ। ପଳାଶ ଦେଖିବାକୁ ବହୁତ ସୁନ୍ଦର ହୋଇଥାଏ, କିନ୍ତୁ ବାସ୍ନାହୀନ ହୋଇଥାଏ। ଠିକ୍ ସେହିପରି ସମସ୍ତେ ସବୁ ଗୁଣର ଅଧିକାରୀ ହୋଇପାରିନଥାନ୍ତି। ତେଣୁ ନିଜର ତୁଳନାରେ ଅନ୍ୟ କାହା ସହିତ ତୁଳନା କରନ୍ତୁ ନାହିଁ। ଜୀବନ ଯେତେ ହାର୍ଡ ହେବ, ତୁମେ ସେତେ ଷ୍ଟ୍ରଙ୍ଗ ହେବ। ତୁମେ ଯେତେ ଷ୍ଟ୍ରଙ୍ଗ ହେବ, ଜୀବନ ସେତେ ଇଜି ହେବ। ଅପମାନର ଉଚିତ ଶିକ୍ଷା ଅପମାନ ହୋଇନଥାଏ। ଏମିତି କିଛି କରି ଦେଖାଅ, ଯେମିତି ସେ ନିଜେ ନିଜକୁ ଛୋଟ ମନେ କରିବ। କୁଜନ ତଥା ଖରାପ ଲୋକଙ୍କର କଥାକୁ ଭୁଲି ଯାଆନ୍ତୁ। ନିଜର କର୍ମପଥରେ ଆଗେଇ ଚାଲନ୍ତୁ। ଏମିତିକି ବତାସ ହେଇଗଲେ ବି ଦୋହଲେଇ ପାରିବ ନାହିଁ ଆପଣଙ୍କୁ। ଏମିତିକି ସମୟ ତୁମ ପାଖରେ ଶେଷରେ ହାର ମାନିଯିବ। ଏମିତି ଦୃଢ଼ ହୋଇଯାଆନ୍ତୁ, ସମୟ ଶେଷରେ ତୁମ ପାଖରେ ହାର ମାନିଯିବ। ଜୟ ଜଗନ୍ନାଥ। ରହୁଛି, ପୁଣି ଆଉ ଗୋଟେ କାହାଣୀ ନେଇ ଆସିବି। Thanks for watching.